ଶୁଖିଲା ଆମ୍ବ ଗାଁର ଶଯ୍ୟାଶାୟୀ ସୁବାସିନୀ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ସୁବାସିନୀ ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚ୍ଚବାଡ଼ି ପଞ୍ଚାୟତ ଶୁଖିଲା ଆମ୍ବର ସୁବାସିନୀ ନାୟକ ବୟସ ପାଖାପାଖି 52। ସୁବାସିନୀଙ୍କ ପରିବାର କହିଲେ ସ୍ୱାମୀ ଖୋଦାଳ ଏବଂ ଗୋଟିଏ ପୁଅ ଓ ଝିଅ ସହ ବଡ଼ ଭଉଣୀ। ହେଲେ ଦେଖନ୍ତୁ କିଭଳି ତଳେ ପଡ଼ି ରହିଛନ୍ତି ସୁବାସିନୀ। ହାତଟି ପୁରା କଳାପଡ଼ି ନଷ୍ଟ ହେବାକୁ ବସିଲାଣି। ସୁବାସିନୀଙ୍କ ଦେହରେ ବି ଆଉ ଜୁ ନାହିଁ ଚାଲିବାକୁ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଭାରି କଷ୍ଟକର। ଆଉ ସ୍ତ୍ରୀର ଏମିତି କଷ୍ଟ ଦେଖି କେଉଁ ବା ସ୍ୱାମୀ ରହିପାରିବ। ସ୍ୱାମୀ ଖୋଦାଳ ମଧ୍ୟ ବୟସର ଅପରାହ୍ନରେ ଏଭଳି ବୃଦ୍ଧ ଅବସ୍ଥାରେ ସବୁବେଳେ ସ୍ତ୍ରୀ ପାଖରେ ରହିବା ଖୁଆଇବା ସବୁ କାମ କରନ୍ତି ସ୍ୱାମୀ। ଦିନେ ବନଜାତ ଫଳମୂଳ ସଂଗ୍ରହ କରି ବେଶ ହସ ଖୁସିରେ ଚଳୁଥିଲା ତାଙ୍କ ପରିବାର। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖ। ସୁବାସିନୀ ଜଙ୍ଗଲରୁ ମହୁଲ ସଂଗ୍ରହ କରି ଫେରିବା ବେଳେ ଘର ନିକଟରେ ଅଚେତ ହୋଇପଡ଼ିଲେ ଆଉ ତାଙ୍କ ଡାହାଣ ହାତଟି ମାଡ଼ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ କିନ୍ତୁ ହାତଟି ଭଲ ହେବା ପରିବର୍ତ୍ତେ ଧୀରେ ଧୀରେ ପୁରା ଅବସ୍ଥା ବିଗିଡ଼ିବାରେ ଲାଗିଲା। ଏବେ ସୁବାସିନୀଙ୍କ ଡାହାଣ ହାତରୁ ଧୀରେ ଧୀରେ ମାଂସ ଖସି ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯନ୍ତ୍ରଣାରେ ଭାରି ଛଟପଟ ହେଉଛନ୍ତି ସୁବାସିନୀ। ମହଲ ଗୋଟେ ଯାଇଥିଲି ଆଉ ପଡ଼ିଲେ ମୁଁ କିଛି ଜାଣିନି। କେତେ ଦିନ ହେଲାଣି ଏମିତି ହେଇଯାଇଛି ତମର ସବୁ? ଏଇଠି ବର୍ଷରେ ହେଲା। ଏବେ କେମିତି ଚଳିବ କ'ଣ ଚଳିବ ତ ଅସୁବିଧା। ପିଲା ଯୋଡ଼େ ଖୁଆଇବି କେଣ ପାଠ ପଢ଼େଇବି କେଣ ଡାକ୍ତର କହିଲେ ଯେ ଆଉ ତମେ ବରହମପୁର ଧରିକି ଯାଅ ନାୟକ। ମୁଁ ଦୁଇ ଚାରି ଲୋକ ଥିଲେ ପଇସା ପତ୍ର ନାହିଁ ଆଜ୍ଞା ଆଉ କୁଆଡ଼େ ନେଇପାରିବୁ ବୋଲିକି ମୁଁ କହିଲି। ଚାରି ଲୋକ ହେଲେ ମଧ୍ୟ କହିଲେ ତେଣୁ କେଉଁ ଧରିକି ପଳେଇ ଆସିଲୁ। ଆସିକରି ଇଆଡ଼େ ବେଳେ ସେ ଯେ ଯୁଆଡ଼େ କହିଲେ ଆଜ୍ଞା କୁଲାଙ୍ଗି ନାଠି ପୁଡ଼ା ନେଲୁ। ଏବେ ମିଳିଲା ମାସେ ଦେଢ଼ ମାସ ହେଇଯିବନି ମାସେ ଦେଢ଼ ମାସ ହବ ଅସୁବିଧା ବୋଲି ପଇସା ପତ୍ର ନାହିଁ ଆଉ ଦୁର୍ବଳ ଆଜ୍ଞା କ'ଣ ସରକାର କ'ଣ ତରଫରୁ ସାହାଯ୍ୟ ମିଳିଥିଲେ ମଧ୍ୟ ଆଉ ଦେଖିଥାନ୍ତି ହେଲେ ଆଉ କିସ କରିବି। ସୁବାସିନୀଙ୍କ ଅବସ୍ଥାରେ ଉନ୍ନତି ଆସୁନଥିବା ବେଳେ ଏବେ ରୋଗ ଶଯ୍ୟାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ସହଯୋଗ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ମଧ୍ୟ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସେପଟେ ପାଖରେ ଅଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ହେଲେ କାମରେ ଆସୁନାହିଁ। ସୁବାସିନୀଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଇଏ ଦେଖା ଚାହୁଁ କରି କରି ସବୁ ନେଲୁ ବର୍ଷେ ହେଇଗଲା ଆଉ ଘରେ ତ ଆଉ କିଛି ଉପାୟ ଶୂନ୍ୟ ହେଇଗଲା। ହେଇଯିବାରୁ ଆଉ କୁଆଡ଼େ ଇଏ ହେଇପାରିଲୁନୁ। ଚାଉଳ ପତ୍ର ସେ ସୁନା ରୂପା ଟିକେ ଥିଲା କଂସଦ ଦିଆଥିଲା ସବୁ ବିକା କିଣା କରିକିରି ଦେଖା ଚାହୁଁ କରି କରି ଆଣିଲୁ। ସରକାର ଟିକେ ତରୁ ସାହାଯ୍ୟ କଲେ ପିଲାମାନଙ୍କୁ। ସେ କ'ଣ ମହୁଲ ଗୋଟାଇବାକୁ ଯାଇଥିଲା ଆସିଲା ସମୟରେ ତା ଘର ପାଖରେ କ'ଣ ପଡ଼ିଯାଇଥିଲା ଯାହାଫଳରେ କି ତା ହାତଟା ଆଜି ବର୍ତ୍ତମାନ ସିଏ କଚି ପର୍ଯ୍ୟନ୍ତ ତାର ବିଳି ବିଳିକି ସବୁ ପଳାଇଲାଣି। ସରକାରଙ୍କୁ ଏଥିରେ କିଛି ନିନ୍ଦା କରିବାର ନାହିଁ ଯେହେତୁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇଛି ଏବଂ ସ୍ମାର୍ଟ କାର୍ଡ ମଧ୍ୟ ସେ ପାଇଛି। ଧରିନିଅନ୍ତୁ ଆପଣ ଏଠୁ ବରହମପୁର କିମ୍ବା ଭୁବନେଶ୍ୱର କିମ୍ବା କଟକ ଯିବା ପାଇଁ ଯାହା ଯେଉଁ ଗାଡ଼ି ଖର୍ଚ୍ଚର ଆବଶ୍ୟକତା ପଡ଼ୁଛି ସେତିକି ମଧ୍ୟ ତା ପାଖରେ ନାହିଁ, ତାହା ମଧ୍ୟ ସେ ଅସମର୍ଥ ଚଳିବା ପାଇଁ। ତେବେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ସୁବାସିନୀଙ୍କ ପ୍ରତି ଦୃଷ୍ଟି ଦେଲେ ସେ ନୂଆ ଜୀବନ ପାଇପାରନ୍ତେ। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ବା ସଂଗଠନ ଯଦି ସୁବାସିନୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ତେବେ ଦିଆଯାଇଥିବା ନମ୍ବର ବା ଆକାଉଣ୍ଟରେ ଯୋଗାଯୋଗ କରିପାରିବେ। ନାମ ସୁବାସିନୀ ନାୟକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋହନା, ଆକାଉଣ୍ଟ ନମ୍ବର 3276286974848, IFSC କୋଡ୍ SBIN00121115, ମୋବାଇଲ ନମ୍ବର 9827581894। ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରି ସହାୟତା ପ୍ରଦାନ କରିପାରିବେ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।